ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର ଘର। ଜୟ ଜଗନ୍ନାଥ। ମୁଁ ଏନ୍ କେ ରିପୋର୍ଟର। ଚାଲନ୍ତୁ, ଆଜି ଯିବା ଆମ ଜଣଙ୍କ ବାବାଙ୍କ ପାଖକୁ, ତ୍ରିକାଳଦର୍ଶୀ ଧର୍ମଗଡ଼ର ବିକ୍ରମ ବାବାଙ୍କ ପାଖକୁ ଯିବା। ତାଙ୍କ ବିଷୟରେ କିଛି ଆଲୋଚନା କରିବା ଆଉ କିଛି କଥା ହେବା। ପ୍ରସାଦ ଏ ବାବାଙ୍କର, ଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ। ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର ଭୁଲି ଯିବ। ବାବା, ତମେ ଯେଉଁ ଏଇ ଜାଗାରେ ବସିଛ, ଆମେ ବହୁତ କଷ୍ଟରେ ପାଉନୁ। ତମେ ଯେଉଁ ଟ୍ରାକ୍ଟର ଡାଲା ଉପରେ ବସିଛ, ବହୁତ କଷ୍ଟରେ ଆମେ ତମ କତିରେ ପହଞ୍ଚିଲୁ। ବାବା ଯୋଉଠି ବସିଲେ ଫେମସ୍, ସବୁବେଳେ ଲୋକ ବାବାଙ୍କ ପୀଠ ସଦାବେଳ ପାଇଁ ଫେମସ୍। ବାବାଙ୍କ ପାଖକୁ ଲୋକ ଖୋଜି ଖୋଜି ଆସନ୍ତି। ବାବା ଯୋଉଠି ବି ବସିବେ, ନଈରେ ବସିଲେ, ସମୁଦ୍ରରେ ବସିଲେ, ପାହାଡ଼ରେ ବସିଲେ, ପର୍ବତରେ ବସିଲେ, ଯୋଉଠି ବି ବସିଲେ ଲୋକ ଖୋଜି ଖୋଜି ଆସିକି ପହଞ୍ଚିଯିବେ। ତମେ ଯେମିତି ଖୋଜି ଖୋଜି ଆସିକି ପହଞ୍ଚିଲ, ବାବା ହଉଛି ସେମିତି ଫେମସ୍। ବାବା, ମୁଁ ବହୁତ ଦୂରରୁ ଆଇଛି ଆଉ ମୋର ଆଗକୁ ମେଟ୍ରିକ୍ ପରୀକ୍ଷାଟା ଅଛି, ଆଉ ଟିକେ ଚିନ୍ତା ଲାଗୁଛି ପାସ୍ କରିବି ନାହିଁ, କହିବେ ବାବା। ତମେ ବସିଛ, ଦେଖିବା ତମ ଭବିଷ୍ୟତ ମୁଁ ଦେଖିକି କହୁଛି, ଚିନ୍ତା କରନା। ତମେ 70 ମାର୍କରେ ପାସ୍ କରିବ। ଠିକ ଅଛି। ବାବାଙ୍କ ପାଇଁ କ'ଣ ଭୋଗ ଭୋଗ ଆଣିଛ? ଆଉ ଭୋକ ତ କଲା, ବହୁତ ଦୂରରୁ ଆଇଛି, ଖାଇଦେଇଛି ଆଉ ମାଙ୍କଡ଼ ନେଇଗଲା। ହଉ, ଠିକ ଅଛି, ତମେ ମୋ କଦଳୀଟା ନେଇଯାଅ, ଯାଅ। ବାବା, ଆପଣଙ୍କ ପାଖକୁ ତ ବହୁତ ଭକ୍ତ ସବୁ ବହୁତ ଦୂରରୁ ବି ଆସୁଛନ୍ତି, ପୁରା ଧାଡ଼ି ଧାଡ଼ି ଲାଗିଛନ୍ତି। ଆପଣ କ'ଣ ସବୁ ଚମତ୍କାର ଦେଖାଉଛନ୍ତି ଆଉ କ'ଣ ସବୁ ଜାଣିଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଜଣାଇ ପାରିବେ? ବାବାଙ୍କର ବହୁତ ଚମତ୍କାର ଅଛି। ଚମତ୍କାର ମାନେ ଦୁନିଆ ସାରା ଚମତ୍କାର ଅଛି। ବାବା, କ'ଣ ଚମତ୍କାର ଅଛି ଦେଖେଇବେ ଟିକେ? ଚମତ୍କାର ଦେଖ, ବହୁତ କିଛି ମୁଁ ଜାଣିଛି। ତମ ମୁଣ୍ଡରେ ଚୁଟି ନାହିଁ। ବାବା, ଆପଣ କେମିତି ଜାଣିଲେ ମୋ ମୁଣ୍ଡରେ ଚୁଟି ନାହିଁ ବୋଲି? ତମେ ଟୋପି ପିନ୍ଧିଛ, ଟୋପି ପିନ୍ଧିଛ, ଟୋପି ପିନ୍ଧିଛ। ହଁ, ଏମିତି ତମେ ସବୁ ଜାଣିପାରନ୍ତି? ସବୁ ଭବିଷ୍ୟତ ମୁଁ ଜାଣିପାରେ। ଆପଣ ବାବା କେବେଠୁ ହେଲାଣି ଆଉ ଏତେ ଜ୍ଞାନ ଆଉ ଏତେ ସବୁ ଜାଣିଛନ୍ତି, ଆପଣ କେବେଠୁ ହେଲେଣି? ମୁଁ 10-12 ବର୍ଷର ହେଇଥିଲି। 10-12 ବର୍ଷର ହେଇଥିଲି, ମୋତେ ଆମ ଘରୁ ବାଡ଼େଇକି ବାହାର କରିଦେଲେ। ଘରୁ ବାଡ଼େଇକି ବାହାର କରିଦେଲେ ମାନେ ମୁଁ ଗୋଟେ ନାରୀ କେସ୍ରେ ଫସି ଯାଇଥିଲି। ମୋତେ ଆମ ଘର ଲୋକ ବହୁତ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଘର ଛାଡ଼ିକି ପଳେଇ ଯାଇଥିଲି। ଯାଇକି ଗୋଟେ ଜଙ୍ଗଲ ଭିତରେ ଲୁଚିଥିଲି। ଜଙ୍ଗଲ ଭିତରେ ଖାଇବାକୁ ପିଇବାକୁ କିଛି ପାଇଲିନି। ମୁଁ ଆଗରୁ ବହୁତ ଗୋରା ଥିଲି, ବହୁତ ଗୋରା ଗୋରା ଥିଲେ। ବହୁତ ଗୋରା ଥିଲି, ପୁରା କ୍ଷୀର ଭଳିଆ ଆଉ ଏବେ ତ ଗୋରା। ବାବା ତମେ ବହୁତ କଳା ପଡ଼ିବ। ସେଇ ଜିନିଷଟା କହୁଛି ଆପଣଙ୍କୁ। ସେଇ ଯେଉଁ ମୁଁ ଜଙ୍ଗଲ ଭିତରେ ରହିଲି, ସବୁ ମୁଁ ଖାଇବା ପିଇବା ବିଷୟରେ ସବୁ ଇଏ ବିଷୟରେ ସବୁ ପରୀକ୍ଷା କଲି। ତ ଖାଇବାକୁ ନାହିଁ ନା, ଗାଁରେ ରହୁଥିଲି, ସହରରେ ରହୁଥିଲି, ଖାଇବା ପିଇବା ବହୁତ। ଜଙ୍ଗଲ ଭିତରେ କିଛି ଖାଇବାକୁ ମିଳିଲାନି ମୋତେ। ମୁଁ ସେଇଠୁ ସବୁ ଚେର ମୂଳିକା ଏଆଡ଼ୁ ସେଆଡ଼ୁ ସବୁ ନିଜ ନିଜ ସବୁ ପରୀକ୍ଷା କଲି। ମୁଁ ସେଇ ଯେଉଁ ଚେର ମୂଳିକା ସବୁ ଖାଇଲି, ତାପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଧୀରେ ଧୀରେ କଳା ହେଇଗଲି ସେ ଚେର ମୂଳିକା ଖାଇ। ଚେରମୂଳ ଖାଇ ସବୁ କଳା ପଡ଼ିଗଲେ? ମୁଁ କଳା ପଡ଼ିଗଲି। ମୁଁ ତାପରେ ଜାଣିଲି, ମୁଁ ତାପରେ ମୁଁ ଏବେ ଲୋକଙ୍କୁ ଗୋରା ହେବା ପାଇଁ ମେଡ଼ିସିନ ଦେଉଛି। ବହୁତ କଳା ଲୋକ ଏବେ ଗୋରା ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେ ଲୋକଙ୍କୁ ଆଉ ବାବା, ଆପଣ ଖାଇ ଦେଉନାହାନ୍ତି, ଗୋରା ହେଇଯିବେ। ମୁଁ ତ କଳା ହେଇଗଲି ନା, ଆଉ ଗୋରା ହେବା କିଛି ଦରକାର ନାହିଁ ମୋର। ଗୋରା ହେବେନି? ଗୋରା ହେବା କିଛି ଦରକାର ନାହିଁ ମୋର। ମୁଁ ଲୋକ ଏବେ କଳା ଲୋକଙ୍କୁ ମୁଁ ଗୋରା କରିଦେଉଛି। କଳା ଲୋକଙ୍କୁ ଗୋରା ସେଇ କରିଦେଉଛ? ଚେରମୂଳିକା ଯୋଉ ମୁଁ ଖାଇକି ଯେମିତି କଳା ହେଇଥିଲି, ମୁଁ ତା ଓଲଟା ଦେଇକି ଲୋକମାନଙ୍କୁ ପୁଣି ଗୋରା କରିଦେଉଛି। ବାବା, ଅବିକା ଯେଉଁ ଦୁନିଆ ଯେଉଁ ଗୁପ୍ତ ରୋଗ ଅବିକା ଯେଉଁ ବ୍ୟାପି ଯାଉଛି, ଆପଣଙ୍କ ପାଖରେ କିଛି ଚେରମୂଳି ଅଛି, ଆମ ଟିକେ ଦର୍ଶକମାନଙ୍କୁ ଟିକେ ଜଣେଇବେ, ସେ କିଛି ତାଙ୍କୁ ନେଇ ଉପଭୋଗ କରିବେ। ନିଶ୍ଚୟ ଅଛି। ଶୁକୁଟା, ଚୁଆଁ ସାରୁଟା ଦେଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚୁଆଁ ସାରୁ। ଚୁଆଁ ସାରୁ ଏଇଟା? ଏଇଟା ହେଉଛି ଡେମ୍ଫ। ଯେଉଁ ଜାଗାରେ ଗୁପ୍ତ ରୋଗ ହେଇଥିବ, ଏଇଟା ତାର ଡେମ୍ଫ, ଏଇଟା ତାର ପତ୍ର। ଯେଉଁ ଜାଗାରେ ଗୁପ୍ତ ରୋଗ ହେଇଥିବ, ଏ ଡେମ୍ଫକୁ ଭାଙ୍ଗିଦେବେ। ଭାଙ୍ଗିଦେବେ। ତା ଦେହରୁ ଯେଉଁ ରସ ବାହାରିବ, ସେ ରସକୁ ଗୁପ୍ତ ଜାଗା, ଗୁପ୍ତ ରୋଗ ଯେଉଁ ଜାଗାରେ ହେଇଥିବ ସେଇ ଜାଗାରେ ଲେପ ଦେବେ। ଗୁପ୍ତ ରୋଗ ଶୀଘ୍ର ଭଲ ହେବ। ତାପରେ ଏଇଟା ତା ପତ୍ରକୁ ଢାଙ୍କିକି ରଖିବେ, ଗୁପ୍ତ ଜାଗାକୁ ଢାଙ୍କିକି ରଖିବେ, ଗୁପ୍ତ ରୋଗ ବହୁତ ଶୀଘ୍ର ଭଲ ହେଇଯିବ। ଏଇଟା ଟିକେ ଗଲଗଲ ହେଲେ, ଶୀଘ୍ର କେତେ ଗଲଗଲ ଦିନ ଭଲ ହେଇଯିବ। ପର୍ଯ୍ୟନ୍ତ ରଖିବେ ସେଇଟା ଟିକେ ଏଇଟା କହିବେ? 7ରୁ 8 ଦିନ ରଖନ୍ତୁ, ଭଲ ହେଇଯିବ, ପୁରା ସୁସ୍ଥ ହେଇଯିବ। 7ରୁ 8 ଦିନ ୟୁଜ୍ କଲେ ଭଲ ହେଇଯିବ ତ? ପୁରା ସୁସ୍ଥ ହେଇଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଶୁକୁଟା ଅଛି, ଆ ମୁଣ୍ଡରେ ଜମାରୁ ବାଳ ନଥିଲା। ଆ ମୁଣ୍ଡରେ ମୁଁ ବର୍ତ୍ତମାନ ପୁରା ବାଳର ଚାଷ କରିଛି। ଘନ ପୁରା ଘନ ଘନ ଚାଷ। ଘନ ଘନ କେଶ। ତାଙ୍କ ବାଳଟା ବି ମୋଟା ବହୁତ ମୋଟା ସୁନ୍ଦର ବାଳ। ହେଇଛି, ତାଙ୍କ ବାଳଟା ବହୁତ ସୁନ୍ଦର ବହୁତ ହେଇଛି। ସୁନ୍ଦର ବାଳ ତାଙ୍କ। ଏଠି ବି ଉଠି ନଥିଲା, ଏଇ ଜାଗାରେ ବି ଉଠେଇ ଦେଇଛି। ଉଠେଇ ଦେଇଛ? ଧୀରେ ଧୀରେ ଉଠିଲାଣି, କାଟି ଦଉଛନ୍ତି ଲାଦ ସରପ କହୁଛନ୍ତି ଟିକେ ନୁଙ୍ଗୁରେ। ତମ ବାଳଟା ତମେ ବହୁତ ଚମତ୍କାର ସବୁ ବହୁତ ଚମତ୍କାର। ତମେ କହୁନ ଆଉ କ'ଣ ଚମତ୍କାର ତମ ପାଇଁ କରିପାରିବି ମୁଁ? ସବୁ କିଛି ମୁଁ ଜାଣିଛି। ସବୁ କିଛି ଜାଣିଛ? ସବୁ କିଛି ଜାଣିଛି। ବାବା, ଆପଣ କ'ଣ ଚମତ୍କାର ଜାଣିଛନ୍ତି? ଗୋଟେ ଚମତ୍କାର ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବେ। ଚମତ୍କାର ଦେଖିବେ ତ ଦର୍ଶକ ମାନେ? ହଁ। ଅପେକ୍ଷା କର। ଶୁଆ। ନିହାତି। ବାଳ ପରେ ବାଳ, ବଡ଼ ବାଳ ଦେଖିଲେ ଛୋଟ ବାଳ ଦେଖ। ତ ଏମିତି ଆମ ତ ଦର୍ଶକମାନ ପୁରା ଦର୍ଶକ ମାନଙ୍କୁ ମୁଁ ଅବିକା ଏମିତି ତମେ ବସ, ଏମିତି କରିଦେବି, ଫୁଙ୍କିଦେବି, ଟୋଟାଲ ତମେ ଧୂଆଁ ହେଇଯିବ। ନା ନା ବାବା, ଏମିତି କର ନା, ଆମେ ଡରନି, ଦେଖିଲୁ। ମୁଁ ସେମିତି କରୁନି। ତମର ଜଣେ କାଳିଆ ରିପୋର୍ଟର ବୋଲି ଜଣେ ଥିଲେ। ହଁ, ସିଏ ସିଏ ଆସିଥିଲେ, ଏମିତି ମତେ ଇଆଡୁ ସିଆଡୁ କ୍ୱେଶ୍ଚନ ପଚାରିଲେ। ହଁ, ସିଏ ତ ମୁଁ ତ ଦେଖୁଥିଲି ଏଇଠୁ, ସିଏ ବହୁତ ରିପୋର୍ଟିଂ କରନ୍ତି ଆଉ ରିପୋର୍ଟିଂ କରନ୍ତି। ମୋ କତିକି ଆସିଥିଲେ, ମତେ ସିଏ ଇଆଡୁ ସିଆଡୁ ବି- କ୍ୱେଶ୍ଚନ କଲେ। ହଁ। ସ୍ୱା କରିଦେଲେ ଟୋଟାଲ। ଏବେ କୋଉଠି ପିମ୍ପୁଡ଼ି ହେଇ ବୁଲୁଛନ୍ତି, ମୁଁ ବି ତାଙ୍କୁ ସିଏ ମୁଁ କାଲି ଫୋନ୍ କରିଥିଲି, କ'ଣ ବାଙ୍ଗଲୋର ଯାଇଛନ୍ତି। ବାଙ୍ଗଲୋର ପଳେଇଛି। ବାଙ୍ଗଲୋର ପଳେଇଛନ୍ତି ସେଠି। ଲୁଚିକି ଡରିକି ପଳେଇଛି। କହିବେ ନା। ବାଙ୍ଗଲୋରରେ ପହଞ୍ଚି ଯାଇଛି ବୋଧେ। ସ୍ୱା କରିଦେଲି, ମୁଁ ଭାବିଲି ପିମ୍ପୁଡ଼ି ହେଇଗଲା। ମୁଁ ପିମ୍ପୁଡ଼ି ମନ୍ତ୍ରଟା ପଢିଥିଲି। ପିମ୍ପୁଡ଼ି ମନ୍ତ୍ର। ପିମ୍ପୁଡ଼ି ମନ୍ତ୍ର ପଢିଥିଲି। ମୁଁ ତାପରେ ଖୋଜିଲା ବେଳକୁ ଦେଖାଉନି ବୋଧେ। ସେ ବୋଧେ ଚାଲି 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 ପଳେଇଛନ୍ତି ବାଙ୍ଗଲୋର। ଭୁଲ ମନ୍ତ୍ର ବୋଧେ ପଢିଛି, ବାଙ୍ଗଲୋରରେ ପହଞ୍ଚି ଯାଇଛି। ଓହୋ। ଛାଡ଼, ତାଙ୍କୁ କହିବ ଘରକୁ ପଳେଇ ଆସିବେ। ବାବା, ଦୁନିଆରେ ତ ବହୁତ ଗୁଡ଼ିଏ ରୋଗ ବଢ଼ିଗଲାଣି ଆଉ ଲୋକମାନେ ତ ବହୁତ ରୋଗରେ ପଡ଼ୁଛନ୍ତି। ଆପଣ କିଛି ସହଜ ତମ ଦ୍ୱାରା କିଛି ଇଏ କରୁନାହାନ୍ତି, ଯେମିତି ରୋଗଟା ଭଲ ହେଇଯିବ? ନିଶ୍ଚୟ, ନିଶ୍ଚୟ। ବାବାଙ୍କର ଟିକେ ରହିଯାଆନ୍ତୁ, ବାବାଙ୍କର ଏଗୁଣା ଭକ୍ତି ଆରାମଣା ସମୟ ହେଇଗଲାଣି କି? ହେଇଗଲାଣି ବାବା। ଆଚ୍ଛା, ଠିକ ଅଛି। ଏବେ କିଛି